ବାଚସ୍ପତି ତାକୁ ନାକଚ କରିଦେଇଥିବା ଦୃଷ୍ଟିରୁ ଆମେ ଚାହୁଁଥିଲୁ ସେ ବିଷୟରେ ଆଲୋଚନା ହେଉ, ଏବଂ ଆମର ଯେଉଁ ସବଜେକ୍ଟ ଥିଲା ଖଣି ଦୁର୍ନୀତି ରାଜ୍ୟକୁ ପ୍ରଭାବିତ କରୁଛି, ସିଏ ତାକୁ ନେଇଛନ୍ତି ପାଷ୍ଟ ଟେନ୍ସରେ, ଏଇଟା ପ୍ରେଜେଣ୍ଟ ଟେନ୍ସ, ଏବେ ବି କରୁଛି, ପ୍ରଭାବିତ କରୁଛି। ତେଣୁ ଯେଉଁ ନାକଚ କଲେ ତାର କୌଣସି ସେ ସଠିକ ଉତ୍ତର ଦେଇପାରିଲେ ନାହିଁ। ଧାନ ଭଳି ଏକ ବିଶେଷ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଚାହୁଁଥିଲୁ, ସେ କଥାକୁ ମଧ୍ୟ ଆଲାଉ କଲେ ନାହିଁ। ମୁଁ ସମସ୍ତ କଥାକୁ ବିଚାର କରୁଛି, ଆଇନର ତର୍ଜମା କରୁଛି, ଆଇନ ତା ବାଟରେ ଯିବ, ତାକୁ କିଏ ବନ୍ଦ କରିପାରିବ। ମୋହନ ମାଝି ହେଡ଼ଫୋନ୍ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି। କିନ୍ତୁ ମ୍ୟାଡମ୍, ସେମାନେ କହୁଛନ୍ତି ଯେହେତୁ ବାଚସ୍ପତି ଆମର ମୃତ ବ୍ୟବସ୍ଥା ଗ୍ରହଣ କଲେନି, କହିବାକୁ ସୁଯୋଗ ଦେଲେନି, ସେଇଥିପାଇଁ ସେ ଜଣେ ଲୋକପ୍ରତିନିଧି, ଆମେ ଲୋକପ୍ରତିନିଧି ନେଇକି ଏରିଆରୁ ଆସୁଛୁ, ଆମେ ଲୋକଙ୍କର ସବୁ କାର୍ଯ୍ୟ ସବୁବେଳେ କରିପାରୁଛୁ କି? ବିରୋଧୀ ଦଳ ଯେତେବେଳେ ଯେଉଁ କଥା ଉପସ୍ଥାପନ କରିଛନ୍ତି ଦୁଇ ଦିନ ଆଗରୁ କି ଗୋଟେ ଦିନ ଆଗରୁ, ସର୍ବଦଳୀୟ ମିଟିଂ ଡକା ହେଲା, ମିଟିଂରେ ଆଲୋଚନା ହେଲା, ମିଟିଂରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ସେ ରାଜି ହେଲେ, ଏଇଆ ଆଜି ବିଜନେସ୍ ହବ ବୋଲି ରାଜି ହେଇକି ଗଲା ପରେ ତାପରେ ଏ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ନିଜର ପ୍ରଚାର ପ୍ରସାର କରିବେ, ନିଜର ଦାମ୍ଭିକତା ଦେଖାଇବେ, ସେଥିରେ ସରକାର ଏକମତ ହେଇପାରିବେ। ଶାସକ ଦଳ ହିସାବରେ ସରକାର ସବୁବେଳେ ଚାହୁଁଛନ୍ତି ଭଲ କଥା ଆଲୋଚନା କରି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସରକାରଙ୍କ କଥା ତାଙ୍କୁ ଖରାପ ଲାଗିବ, ସେଥିରେ ଯାହା ସେ କରିଛନ୍ତି ଯେଉଁ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି ମାନ୍ୟବର ବାଚସ୍ପତି, ସେଥିରେ ନିଶ୍ଚିତ ଭାବରେ ଆକ୍ସନ ନେବେ। ସେ ତାଙ୍କ ପ୍ରଚାର ପାଇଁ କରୁଛନ୍ତି, କେବଳ ଆମକୁ ପ୍ରଚାର ଦରକାର, ଆପଣଙ୍କର ମିଡିଆ ମାଧ୍ୟମରେ ସେ ପ୍ରଚାର କରିବାକୁ ଚାହୁଁଛନ୍ତି।